ଆପଣମାନେ ତ କାଙ୍କଡ଼କୁ ନେଇ ବିଭିନ୍ନ ପ୍ରକାର ତରକାରୀ ଖାଇଥିବେ। ଥରେ ଏ ପ୍ରୋସେସରେ କାଙ୍କଡ଼ ଆଳୁ ତରକାରୀ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଭାତ ଆଉ ରୁଟି ଆଇଟମ୍ କେତେବେଳେ ଯେ ସରିଯିବ ଆପଣମାନେ ଜାଣିପାରିବେନି। କାଙ୍କଡ଼ ଆଳୁର ତରକାରୀ ଭିନ୍ନ ପ୍ରଣାଳୀରେ ଆଜି ଆପଣମାନଙ୍କ ସହିତ ବନେଇବି। ଯଦି ରେସିପିଟି ଭଲ ଲାଗେ, ଲାଇକ୍ ସେୟାର ତ ନିଶ୍ଚିତ ଭାବରେ କରିନେବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଗୋଟେ ପ୍ରେସର କୁକର ଦିହରେ ଧୋଇକି ରଖିଥିବା କାଙ୍କଡ଼କୁ ଦେଇଦେବା। କାଙ୍କଡ଼ର କ୍ୱାଣ୍ଟିଟି ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ କମ୍ ବେଶୀ କରିପାରିବେ। ମୁଁ ଏଇଠି ଆଳୁକୁ ଚୋପା ଛଡ଼େଇକି ଦେଇଦେଇଛି। ଟମାଟର ଆଉ ପିଆଜ ଦେଇଦେବା। ଗୋଟେ ପିଆଜକୁ ମୁଁ ଦୁଇ ଫାଳ କରିକି ଦେଇଦେଇଛି। 9ରୁ 10 କୁଳା ରସୁଣ ଦେଇଦେବା। 1 ଇଞ୍ଚ ଅଦାକୁ ଦେଇଦେବା। ଏହା ସହିତ 1 କପ୍ ପାଣି ଦେଇଦେବା। ପାଣି ଦେଇକି ଏହାକୁ ସିଝେଇବା। ସ୍ୱାଦ ଅନୁଯାୟୀ ଏବେ ଲୁଣ ଦେଇଦେବା। ପ୍ରେସର କୁକର ଢାଙ୍କୁଣୀଟି ଦେଇକି ଗ୍ୟାସଟିକୁ ଆପଣମାନେ ଅନ୍ କରିନେବେ। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିନି, ଏବେ ମୁଁ ଗ୍ୟାସଟିକୁ ଅନ୍ କରିନେବି। ଗୋଟେ ହୁଇସିଲ୍ ହେବା ପାଇଁ ଛାଡ଼ିବା, ବେଶୀ ହୁଇସିଲ୍ ଦେବେନି। କାଙ୍କଡ଼ ଅଧିକ ସିଝିଗଲେ ତରକାରୀ ଭଲ ଲାଗିବନି। ଗୋଟେ ହୁଇସିଲ୍ ହେଇଗଲେ ଆପଣମାନେ ଇମିଡ଼ିଏଟଲି ଏହାକୁ ବନ୍ଦ କରିଦେବେ। ଗ୍ୟାସଟିକୁ ବନ୍ଦ କରିକି ପ୍ରେସର କୁକର ଥଣ୍ଡା ହେବା ପାଇଁ ଛାଡ଼ିବା। ପ୍ରେସର କୁକର ଥଣ୍ଡା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ସବୁ ଗୁଡ଼ିକ ବଢ଼ିଆ ଭାବରେ ସିଝି ଯାଇଛି। ଏହାକୁ ଏବେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଅଧିକ ସିଝେଇବେନି, ଅଧିକ ସିଝେଇ ଗଲେ ଭଲ ଲାଗିବନି। କାଙ୍କଡ଼ ବି ବଢ଼ିଆ ଭାବରେ ସିଝି ଯାଇଛି, ଆଳୁ ବି ଆମର ବଢ଼ିଆ ଭାବରେ ସିଝି ଯାଇଛି, ସବୁ ଗୁଡ଼ିକ ଭଲ ଭାବରେ ଆମର ସିଝି ଯାଇଛି। ଆଉ କ୍ୱାଣ୍ଟିଟି କମ୍ ବେଶୀ ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ କରିପାରିବେ। ଦେଖନ୍ତୁ, ଏହାକୁ ଏବେ ସାଇଡରେ ରଖି ନେବା। ଆଉ ଏ ସିଝେଇକି ରଖିଥିବା ପାଣି ଦିହରେ ଆମେ ଯେହେତୁ ମସଲା ସିଝେଇଛନ୍ତି, ଆକୁ ଆମେ ଗ୍ରେଭି ଦିହରେ ଯେତେବେଳେ ଆବଶ୍ୟକ ପଡ଼ିବ ଏଇ ପାଣି ଆମେ ବ୍ୟବହାର କରିପାରିବା। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଛୁରୀ ସାହାଯ୍ୟରେ ଏହାକୁ ଆପଣମାନେ ପ୍ରଥମେ ଦୁଇ ସାଇଡରୁ କାଟି ନେବେ। ଏହାକୁ ଫାଳ କରିନେବା। ମଝିରୁ ଫାଳ କରିକି ଟିକେ ଚେକ୍ କରିନେବେ, କାରଣ କାଙ୍କଡ଼ ଦିହରେ ମଧ୍ୟ ପୋକ ଅଂଶ ରହେ। ସେଥିପାଇଁ ଆପଣମାନେ ଭଲ କି କାଟିକି ଚେକ୍ କରିନେବେ। ମୁଁ ଏଇଠି 2 ଫାଳ ଲେଖା କରିନେଇଛି, ଯେହେତୁ ମିଡ଼ିୟମ ସାଇଜର କାଙ୍କଡ଼ଟି ଅଛି। ଯଦି ବଡ଼ ସାଇଜର କାଙ୍କଡ଼ ଆପଣଙ୍କ ପାଖରେ ଅଛି, ତାହେଲେ 4 ଖଣ୍ଡ କରିପାରିବେ ଏଇଭଳି ଭାବରେ। ଏବେ ଆମେ ଆଳୁକୁ କାଟି ନେବା। ଆଳୁକୁ ମଧ୍ୟ 4 ଖଣ୍ଡ କରିନେବା। ଆଳୁ ବି ଆମର ବଢ଼ିଆ ଭାବରେ ସିଝି ଯାଇଛି। କାଙ୍କଡ଼ ଆଳୁକୁ ଭଲ ଭାବରେ ଆମେ କାଟିକି ନେଇଯାଇଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଏ ପ୍ରୋସେସକୁ ଆପଣମାନେ ଭଲ କି ଫଲୋ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଟମାଟରରୁ ଚୋପାଟିକୁ ଛଡ଼େଇ ନେବା। ଏବେ ଆମେ ମସଲା ପ୍ରିପେୟାର କରିବା। ପିଆଜ, ଟମାଟର, ରସୁଣ, ଅଦା ତ ଭଲ ଭାବରେ ଆମର ସିଝି ଯାଇଛି। ଏବେ ଚାଲନ୍ତୁ ମସଲା ବନେଇବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ଦିହରେ ପ୍ରଥମେ ଆମେ ଟମାଟରକୁ ଦେଇଦେବା, ରସୁଣ ଦେଇଦେବା, ଏହା ସହିତ ସିଝା ପିଆଜ ଦେଇଦେବା, ଅଦାକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ଦେଇଦେବେ। ଡାଲଚିନି, ଗୁଜୁରାତି ଦେଇଦେବା, ଶୁଖିଲା ଲଙ୍କା 2ଟା ଦେଇଦେବା, ରାଗ ଯେତିକି ଖାଇବେ ସେଇ ଅନୁଯାୟୀ ଦେବେ। ଚିନାବାଦାମ 6ରୁ 7ଟି ଚିନାବାଦାମ ଦେଇଦେବେ। ଅଳ୍ପ ଟିକେ ପାଣି ଦେଇକି ଏହାକୁ ବାଟି ନେବା, ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ତ ଆମର ବିଲକୁଲ ରେଡି ହେଇଗଲା ତରକାରୀ ବନେଇବା ପାଇଁ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପରେ ଦେଖିବା। କଡ଼େଇଟିକୁ ଗରମ କରି 2ରୁ 3 ଚାମଚ ତେଲ ଦେଇଦେବେ। ତେଲ ଗରମ ହେଇଗଲେ କାଟିକି ରଖିଥିବା କାଙ୍କଡ଼ ଆଉ ଆଳୁକୁ ଦେଇଦେବା। ଗରମ ତେଲରେ ଗ୍ୟାସର ଫ୍ଲେମକୁ ହାଇ କରି 3ରୁ 4 ମିନିଟ୍ ଏପଟ ସେପଟ କରିକି ଆଳୁ ଆଉ କାଙ୍କଡ଼କୁ ଟିକେ ଭାଜି ନେବା। ଭାଜିକି ତରକାରୀ ବନେଇବେ, ବହୁତ ବଢ଼ିଆ ଲାଗିବ। ହଳଦୀ ଗୁଣ୍ଡ 2ରୁ 3 ପିସ୍ ଟିକେ ପକେଇ ନେବା। ହଳଦୀ ଗୁଣ୍ଡ ପକେଇକି ଏହାକୁ ଆପଣମାନେ ଭାଜି ନେବେ। ଦେଖିପାରୁଥିବେ, କାଙ୍କଡ଼ ଆଳୁ ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏହାକୁ ଏବେ ଆମେ ପ୍ଲେଟରେ ରଖିନେବା। ତରକାରୀ ବନେଇବା ପାଇଁ କାଙ୍କଡ଼ ଆଳୁ ତ ବିଲକୁଲ ଆମର ରେଡି ହେଇଗଲା। ଏବେ ଆମେ କଡ଼େଇଟିକୁ ଗରମ କରିକି ସେଥିରେ ତେଲ ଦେଇଦେବା। ତେଲ ଗରମ ହବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ଆମେ ଗୋଟା ମସଲାରେ ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ ଦେଇଦେବା, ଆଉ ଗୋଟେ ତେଜପତ୍ର ଦେଇଦେବା। କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ବାଦାମୀ କଲର ହେଲା ପର୍ଯ୍ୟନ୍ତ ଆପଣମାନେ ତେଲରେ ଟିକେ ଭାଜି ନେବେ। ଦେଖିପାରୁଥିବେ ପିଆଜ କଲର ଚେଞ୍ଜ ହେଇଗଲାଣି। ବାଟିକି ରଖିଥିବା ମସଲା ପେଷ୍ଟ ଦେଇଦେବା। ମସଲା ପାଣି ମଧ୍ୟ ଟିକେ ଦେଇଦେବେ। ଏବେ ଆମେ ସବୁ ଗୁଣ୍ଡ ମସଲା ବ୍ୟବହାର କରିବା। ଜିରା ଗୁଣ୍ଡ ଛୋଟ ଚାମଚରେ ହାଫ ଚାମଚ ଦେଇଦେବେ। ଧନିଆ ଗୁଣ୍ଡ ମଧ୍ୟ ସେମ୍ କ୍ୱାଣ୍ଟିଟିର ଦେବେ। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ହାଫ ଚାମଚ ଦେଇଦେବେ। ଏଇଟା ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ବ୍ୟବହାର କରିଛି, କାରଣ ଶୁଖିଲା ଲଙ୍କା ଆମେ ବାଟିଥିଲେ, ସେଥିପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ହାଫ ଚାମଚ ଆଉ 1 ଚାମଚ କସ୍ତୁରୀ ମେଥି ଦେଇଦେବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ମସଲାକୁ ଆମେ ସିଝେଇ ଦେଇଥିଲେ, ସେଥିପାଇଁ ଆପଣମାନେ ଅଧିକ ସମୟ କଷିବା ଆବଶ୍ୟକ ପଡ଼ିବନି। କେବଳ ଡ୍ରାଏ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ମସଲାକୁ ଟିକେ ଭାଜି ନେବେ। ଦେଖିପାରୁଥିବେ ପୁରା ଡ୍ରାଏ ହେଇଗଲାଣି। ମସଲା ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା କାଙ୍କଡ଼ ଆଉ ଆଳୁକୁ ଦେଇଦେବା। ମସଲା ସହିତ ଭଲ ଭାବରେ ଗୋଳେଇ ନେବେ। 2 ମିନିଟ୍ ପାଇଁ ମସଲା ସହିତ କାଙ୍କଡ଼ ଆଳୁକୁ ଆଉ ଟିକେ ଆମେ କଷି ନେବା। କଷିଲେ ବହୁତ ବଢ଼ିଆ ଲାଗିବ, ତରକାରୀର ଫ୍ଲେଭରଟି ବହୁତ ବଢ଼ିଆ ଆସିବ, ଖାଇବା ପାଇଁ ଭଲ ଲାଗିବ। କଷିକି ଆପଣମାନେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବେ। ବେଶୀ ପାଣି ଦେବେନି, ତରକାରୀଟି ଭଲ ଲାଗିବନି। ମୁଁ ଏଇଟାରେ ହାଫ ଗ୍ଲାସ ପାଣି ଦେଇଦେଇଛି। ପାଣି ଦେଇକି ଏହାକୁ ଆପଣମାନେ କଭର କରିନେବେ ଲୋ ଫ୍ଲେମ୍ରେ। ମସଲା ସହିତ କାଙ୍କଡ଼ ଆଉ ଆଳୁ ଭଲ ଭାବେ ଟିକେ ସିଝିଯିବା ପାଇଁ 3ରୁ 4 ମିନିଟ୍ ତ ଅଲରେଡି ହେଇଗଲାଣି, ଦେଖିପାରୁଥିବେ। ବିଲକୁଲ ତରକାରୀ ଆମର ରେଡି ହେଇଗଲା। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। କାଙ୍କଡ଼ ଆଳୁ ତରକାରୀ ବିଲକୁଲ ଆମର ରେଡି ହେଇଯାଇଛି। ଏ ପ୍ରୋସେସଟି ଆପଣମାନଙ୍କୁ କିପରି ଲାଗିଲା ମତାମତରେ ତ ନିଶ୍ଚିତ ଭାବରେ ଜଣେଇବେ। ଖାଇବାକୁ ବହୁତ ବଢ଼ିଆ ଲାଗିବ, ନିଶ୍ଚିତ ଭାବରେ ଟ୍ରାଏ କରିବେ। ଏବେ ଚାଲନ୍ତୁ ସର୍ଭ କରିନେବା। ଗରମ ଗରମ କାଙ୍କଡ଼ ଆଳୁ ତରକାରୀ ବିଲକୁଲ ଆମର ରେଡି ହେଇଯାଇଛି। ଏହାକୁ ଆପଣମାନେ ଭାତ ଆଇଟମରେ ଖାଆନ୍ତୁ କିମ୍ବା ରୁଟି ଆଇଟମରେ, କେତେବେଳେ ଯେ ସରିଯିବ ଆପଣମାନେ ଜାଣିପାରିବେନି, ଆଉ ବହୁତ ହି ବଢ଼ିଆ ଲାଗିବ। ଏ ପ୍ରୋସେସଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ତ ନିଶ୍ଚୟ ଜଣେଇବେ। ଯଦି ଆପଣମାନେ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ପେଜକୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। କାଙ୍କଡ଼ ଆଳୁ ତରକାରୀ ଦେଖିପାରୁଥିବେ ବହୁତ ହି ଟେଷ୍ଟି ଆଉ ୟମି ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ନିଶ୍ଚିତ ଭାବରେ ଟ୍ରାଏ କରିବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।